ଖବର ସହ ବଲାଙ୍ଗୀର ଜିଲ୍ଲା ଶ୍ରୀଲାଦ୍ୟାଳୟ ପରିସର ଠାରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରବି ଦୁଇ ହଜାର ବାଇଶ କାର୍ଯ୍ୟକ୍ରମ ମହାସମାରୋହ ଉଦଯାପିତ ହୋଇଯାଇଛି यहाँ उद्यापनी उत्सव मुख्य अतिथि भावक शिक्षा अधिकारी गोवर्धन गोबर्धन भोइ जोदान प्रतियोगित हासल गरित्री मतम सम्मानित अतिथि भावना ओडा संघर संघ सभापति प्रमोद कुमार शर्मा अतिरिक्त ब्लक शिक्षा अधिकारी महादेव मिश्र विआरसिसि नारायण भोइ तत्कालीन विआरसिसि तपन दास शिक्षक प्रकाश पंडा प्रमुख मञ्च सिन्हा छात्र प्रतियोगी छु उत्साहित गरि પુરસ્કાર વિતરણી ઉત્સવને અનંત બગર્તી સ્વાગત નાયક બધાનારે

ও স্বাগত ভাষণ প্রদান করে এই পরি ছাত্রী বক্তৃতা জ্ঞান রচনা চিত্র তর্ক ভ্রুপ অংশ অংশগ্রহণ করে জিলা চিত্রগুপ্ত কল্যাণ সমিতি পক্ষে চিত্রগুপ্ত বার্ষিক পূজা এবং করোনা সাধারণ অধিবেশন তথা নূতন কর্মকর্তা চয়ন স্থানীয় চিত্রগুপ্ত মন্দির পরিসর অনুষ্ঠিত হয়ে ଚଳିତ ବର୍ଷ ଚିତ୍ରଗୁପ୍ତଙ୍କ ପୂଜାରେ ବରିଷ୍ଠ ଦିଲ୍ଲୀପ କୁମାର କୁଷେଟ ସପ୍ନୀ କର୍ତ୍ତା କରିଥିବା ବେଳେ କରଣ ମହିଳା ଶାଖାର ଶତାଧିକ ସଦସ୍ୟ କଳସ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ ବଲାଙ୍ଗୀର କରଣ ସମାଜର ସଭାପତି ଅସୀମ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଅଖିଳ ଭାରତ କ୍ରାସ୍ତ ମହାସଭାର କାର୍ଯ୍ୟକାରୀ କମିଟି ସଦସ୍ୟ ବିକ୍ରମାନନ୍ଦ ବହିଦାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ସଭାପତି ଶ୍ରୀ ପଟ୍ଟନାୟକ ଉପସ୍ଥିତ ସମସ୍ତ ସଦସ୍ୟ ସଦସ୍ୟା ତଥା କର୍ମକର୍ତ୍ତାଙ୍କୁ ସ୍ୱାଗତ କରିଥିବା ବେଳେ ସାଧାରଣ ସମ୍ପାଦକ ପ୍ରଦୀପ କୁମାର କୋର ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ ଓ କୋଷାଧ୍ୟକ୍ଷ ମାନସ ରଞ୍ଜନ ବହିଦାର ଆୟ ବ୍ୟୟ ବିବରଣୀ ପ୍ରଦାନ କରିଥିଲେ ବିଗତ ଦିନରେ ଜିଲ୍ଲା ଚିତ୍ରଗୁପ୍ତ କଲ୍ୟାଣ ସମିତି ତଥା କରୁଣ ସମାଜ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ସମାଜସେବା ମୂଳକ କାର୍ଯ୍ୟକ୍ରମଗୁଡ଼ିକରେ ସକ୍ରିୟ ଅଂଶଗ୍ରହଣ କରିଥିବା ଯୁବ ସଦସ୍ୟ ଓ ସଦସ୍ୟମାନଙ୍କୁ ସମର୍ଦ୍ଧିତ କରାଯାଇଥିଲା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ସୁଶ୍ରୀ ଐଶ୍ୱର୍ଯ୍ୟା ପୁସେଟ ଓ ନବନିର୍ବାଚିତ ପୌର ପରିଷଦ ସଦସ୍ୟ ଲଳରେନ୍ଦୁ ପଟ୍ଟନାୟକଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା ଅଧିବେଶନର ଅନ୍ତିମ ପର୍ଯ୍ୟାୟରେ ଆଗାମୀ ଦୁଇ ବର୍ଷ ପାଇଁ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ସଭାପତି ଭାବେ ପ୍ରୀତମ କୁମାର ବକ୍ସି ସାଧାରଣ ସମ୍ପାଦକ ଭାବେ ଅଶ୍ୱିନୀ କୁମାର ପଟ୍ଟନାୟକ ଓ କୋଷାଧ୍ୟକ୍ଷ ଭାବେ ମାନସଞ୍ଜନ ବହିଦାରଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା ନଭେମ୍ବର ଏକ ରେ ହେବ ବଲାଙ୍ଗୀର ଦିନ ପାଳନ ପ୍ରା କାର୍ଯ୍ୟକ୍ରମ ସହ ଅନେକ କାର୍ଯ୍ୟକ୍ରମ ରୋଜନା କରାଯାଇଛି ବୋଲି ବଲାଙ୍ଗୀର ଅମ୍ଲା ଭବନ ଠାରେ ବଲାଙ୍ଗୀର ପାଇଁ ଅଧ୍ୟକ୍ଷ ଗୋପାଳଜୀ ପାଣିଗ୍ରାହୀ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି ବଲାଙ୍ଗୀର ସମସ୍ତ ଅଗ୍ରଣୀ ସାମାଜିକ ସାଂସ୍କୃତିକ ଶିକ୍ଷାନୁଷ୍ଠାନ ସାମ୍ବାଦିକ ରାଜନୈତିକ ଅନୁଷ୍ଠାନ ଗୁଡିକର ମିଳିତ ସହଯୋଗରେ ଚଳିତ ବର୍ଷ ନଭେମ୍ବର ଏକ ବଲାଙ୍ଗୀର ଦିନକୁ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରିବା ପାଇଁ ସ୍ଥିର ହୋଇଛି ବିଶେଷକରି ବଲାଙ୍ଗୀରର ସଂସ୍କୃତି ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ଏହା ହିଁ ବଲାଙ୍ଗୀର ଦିନ ପାଳନ କରିବାର ଉଦ୍ଦେଶ୍ୟ ତଥା ସମସ୍ତ ବର୍ଗର ଲୋକଙ୍କୁ ଏକାଡୋରିରେ ବାନ୍ଧିବା ପାଇଁ ଏହା ଏକ ଅନ୍ୟତମ ପ୍ରୟାସ ଏଥିରେ ବିଭିନ୍ନ ଦଳର ନେତା ବଲାଙ୍ଗୀର ଜିଲ୍ଲାର ପାଞ୍ଚ ବିଧାୟକ ଦୁଇ ସାଂସଦ ତିନି ପଦ୍ମଶ୍ରୀ ଦୁଇ ବୋର୍ଡ ନିଗମ ଅଧ୍ୟକ୍ଷମାନଙ୍କୁ ସାମିଲ କରାଯିବା ସଙ୍ଗେ ସଙ୍ଗେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଜଡିତ କରିବା ପାଇଁ ପ୍ରୟାସ କରାଯାଇଥିବା ସୂଚନା ଦିଆଯାଇଛି ଯେପରିକି ଅଣତିରିଶ ତାରିଖ ଦିନ ଦିବା ଦଶ ଘଣ୍ଟାରେ ଟାଉନ୍ ହଲ୍ରେ ନୃତ୍ୟ ଓ ଆମ ପିନ୍ଧା ନୁଡ଼ନ କାର୍ଯ୍ୟକ୍ରମ ଦିନ ତିନିଘଣ୍ଟାରେ କଲ୍ୟାଣ ମଣ୍ଡପ କଲେଜରେ ହୁଳାହୁଳି ଓ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହେବ ତିରିଶ ତାରିଖରେ ଟାଉନ ବାଳିକା ବିଦ୍ୟାଳୟରେ ଆମର ପିଠା କାର୍ଯ୍ୟକ୍ରମ ସନ୍ଧ୍ୟା ପାଞ୍ଚଟାରେ ଅନୁଷ୍ଠିତ ହେବ ଏକତିରିଶ ତାରିଖରେ ଘୁଣସରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ସେହିପରି ଏକ ତାରିଖ ସକାଳ ନଅ ଘଣ୍ଟାରେ କୋଶଲ କଲା ମଣ୍ଡପ ଠାରୁ ମଶାଳ ଶୋଭାଯାତ୍ରା ବାହାରି ସମ୍ବଳେଇ ମନ୍ଦିର ଓ ପାଟଣେଶ୍ଵରୀ ମନ୍ଦିର ଦେଇ କୋଶଲ କଲା ମଣ୍ଡପକୁ ଫେରିବ ଦିନ ଦୁଇ ଘଣ୍ଟାରୁ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଓ ଗ୍ରାମ୍ୟ କଳାକାରଙ୍କ ଦ୍ଵାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହବ ସନ୍ଧ୍ୟା ଛଅଟା ସମୟରେ ପିନ୍ଧନ ଉଡାନ ର୍ୟାମ୍ପୋ ଛଅଟା ତିରିଶ ମିନିଟରେ ସଭା କାର୍ଯ୍ୟ ଓ ଆଠଟାରେ ବିଭିନ୍ନ ସାଂସ୍କୃତିକ ଦଳ ଓ ବିଭିନ୍ନ ନାକରା କଳାକାର ନୃତ୍ୟ ଗୀତ ପରିବେଷଣ କରିବେ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି बलागिर विशिष्ट पूर्वत राजस्व अधिकारी अधिकार बृन्दावन बरालाउ न मृत्यु बेला छस्तर वर्ष बयसे हृद्घात रोगले पीडित हुन्छ स्थानीय भीमभई हस्पिटा नेधा छ से स नागरिक कमिटर सक्रिय सभ्य रूपे कार्य पूर्व कोषाध्यक्ष कार्य तांकर पदवीले रे वियगले छाया छा खे नागरिक कमिटी रो उपदेष्टा प्रोफेसर मधुसूदन पति विक्रम वहिदार ड लक्ष्मीकांत महापात्र सभापति बेला सिंह भोइ उपसभापति नित्यानंद मिश्र सहसम्पादक डक्टर चक्रपा दास कोषाध्यक्ष गजेन्द्र भमर तथा कमिटी रो अन्य सभ्य गभीर शोक प्रकाश गरि বলাগী জেলা দেওগাঁ ব্লক অন্তর্গত সালেপালি গ্রামের গ্রাম মঙ্গল পাঠাগার দ্বারা পরিচালিত বার্ধক্য আবসঠার দীপাবলি উৎসব পালন করা উক্ত কাজক্রমে মুখ্য অতিথি ভাবে দেওগাঁ তহসিলদার শ্রীযুক্ত যুগল কিশোর বিশ্বাল ও সম্মানিত অতিথি ভাবে মায়াবহ রাজ্য পুরস্কার প্রাপ্ত কার্যরত শিক্ষক রবিচন্দ্র প্রোসায়ত জেডক্রস সোসাইটির কর্মকর্তা শ্রীযুক্ত রামনারায়ণ দাস রামশঙ্কর শতপথী

ଆପଣ ଯଦି ପ୍ରଥମ କରି ଆମ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି ତେବେ ଆମ ଚ୍ୟାନେଲକୁ ଏଥର ଆମ ସକାଳର ଖବର ପହଞ୍ଚିଯିବ